ଭିଜିଲାନ୍ସ ଆଲରେ ଝାରସୁଗୁଡ଼ା ତହସିଲ କାର୍ଯ୍ୟାଳୟର ଡାଟା ଅପରେଟର ଡାଟା ପଟ୍ଟା ସଂଶୋଧନ କରାଇଦେବାକୁ କହି 30,000 ଟଙ୍କା ଲାଞ୍ଚ ନେଉଥିଲେ କବି ଚରଣ ନାୟକ। ଝାରସୁଗୁଡ଼ା ତହସିଲ ଅନ୍ତର୍ଗତ ସାରସମାଲ ବସୁଦେବ ମହାନନ୍ଦ ତହସିଲ କାର୍ଯ୍ୟାଳୟରେ ପଟ୍ଟା ସଂଶୋଧନ ପାଇଁ ଆବେଦନ କରିଥିଲେ। ଏନେଇ କବିଚରଣ 30,000 ଟଙ୍କା ଦାବି କରିଥିଲେ। ତେବେ ବସୁଦେବ ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ଝାରସୁଗୁଡ଼ା ଭିଜିଲାନ୍ସ ଡିଏସ୍ପି ଦିଲ୍ଲୀପ କରଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତ 29/9/2018 ତହସିଲଦାର ଆର୍ ଓ ଆର୍ କରେକ୍ସନ୍ ପାଇଁ ଅନୁମତି ଦେଇଥିଲେ। ଦେବା ସତ୍ତ୍ୱେ ସେଠି ତହସିଲ ଅଫିସରେ ଥିବା ଯେ ଡାଟା ଏଣ୍ଟ୍ରି ଅପରେଟର ଯେ ଆର୍ ଓ ଆର୍ କରେକ୍ସନ୍ କରିବେ, ସେ ତାକୁ ପକାଇ ରଖିଥିଲେ, ସେ କରେକ୍ସନ୍ କରୁନଥିଲେ ଏବଂ ଏ ଲୋକ ବାରମ୍ବାର ତାଙ୍କୁ ଆପ୍ରୋଚ୍ କରିବା ସତ୍ତ୍ୱେ ସେ ତାକୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। 30,000 ଟଙ୍କା ନଦେଲେ ତୁମର ରେକର୍ଡ କରେକ୍ସନ୍ ହେବ ନାହିଁ ବୋଲି କହିଲେ। ଆଉ ସେ ତେଣୁ ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କୁ ଗତକାଲି ଏତଲା ଏଫ୍ଆଇଆର୍ ଦେଇଥିଲେ।